ଆପଣ ଜାଣିଛନ୍ତି ପ୍ରାତିଭାଷିକ, ବ୍ୟବହାରିକ ଆ ଭିତରେ ପାର୍ଥକ୍ୟ କ'ଣ ବୁଝୁଛନ୍ତି କି? ପ୍ରାତିଭାଷିକ କହିଲେ ପ୍ରକୃତି। ପ୍ରକୃତି ଯାହାକୁ ଜନ୍ମ କରିଛି, ପ୍ରକୃତି ଜନ୍ମ କରିଛି କାହାକୁ? ଗୋଟିଏ ଶରୀରକୁ ଜନ୍ମ କରିଛି। ମୁଁ ଗୋଟିଏ ସାଧାରଣ ଶରୀର, ମୁଁ ଆ ଦେହରେ ନାହିଁ। ମୁଁ ଅଛି କି? ମୁଁ କେତେବେଳେ ମୁଁ କହୁଛି ବା ମୁଁ ନାହିଁ। ହାତ ଅଛି, ଗୋଡ଼ ଅଛି, ନାକ ଅଛି, ପେଟ ଅଛି, ପାଟି ଅଛି, ସବୁ ଅଛି। ମୁଁ କେତେବେଳେ ଆସିଲା? ପ୍ରକୃତି ବନେଇଲା ମତେ। ବୁଝିପାରୁଛନ୍ତି? ପ୍ରକୃତି କ'ଣ ବନେଇଲା? ଶରୀର ବନେଇଲା। ତାମାନେ ମୁଁ ଗୋଟିଏ ସାଧାରଣ ଶରୀର, କୁକୁର ବି ଗୋଟିଏ ଶରୀର, ଷଣ୍ଢ ବି ଗୋଟିଏ ଶରୀର, ବତକ ଗୋଟିଏ ବି ଶରୀର। ଯେତେ ସବୁ ଜିନିଷ ହେଲେ ଏ ପ୍ରକୃତି ବନେଇଛି, ଏ ପ୍ରକୃତି ଭିତରେ ଅଛି। କିନ୍ତୁ ଶରୀର ଉପରେ କ'ଣ ଅଛି? ଅହଙ୍କାର ବସିଛି। ଯୋଉ ମୁଁ କହିଲିନି, ମୁଁ ହେଉଛି ଆଜ୍ଞା ଅହଙ୍କାର। ଅହଙ୍କାର କ'ଣ ବୁଝିପାରୁଛୁ ତ? ଧର ତ ବ୍ୟବହାରିକ। ବ୍ୟବହାରିକ କ'ଣ? ଶରୀରକୁ ଆମକୁ କେମିତି ବ୍ୟବହାର କରାଯିବ। ମୋ କହିବା କଥା ବୁଝୁଛ? ଆମେ ଟାଇମ୍ ଟେବୁଲରେ ଖାଉଛୁ, ଟାଇମ୍ରେ ଶୋଉଛୁ, ଟାଇମ୍ରେ ରହୁଛି। ଯେଉଁ ଟାଇମ୍ ଟେବୁଲ କରୁଛନ୍ତି, ଆମେ ବଞ୍ଚିବା ପାଇଁ ଆମେ କରୁଛୁ। ଆମେ ଜିନିଷଟା କଲେ କ'ଣ ବଞ୍ଚିପାରିବା ନା? ଆମ ଉପରେ କ'ଣ ହେଇଛି? ଅହଙ୍କାର ଭାବ ହେଇଯାଇଛି। ନାଇଁ, ମୁଁ ବଡ଼, ମୁଁ ସବୁ କରିପାରିବି। ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଗୋଟିଏ କୁକୁର ହଉ କି ଯେକୌଣସି ଜୀବଜନ୍ତୁ ହୁଅନ୍ତୁ, ସେମାନେ ଟାଇମ୍ରେ ଖାଉଛନ୍ତି, ସେମାନେ ଟାଇମ୍ରେ ଶୋଉଛନ୍ତି, ସେମାନେ ଟାଇମ୍ରେ ଲାଟ୍ରିନ୍ କରୁଛନ୍ତି। ମୋ କହିବା କଥା ବୁଝିପାରୁଛନ୍ତି ତ? ମାନେ ଯେତେବେଳେ ଇଚ୍ଛା ଲାଗିଲା ସେ ପିଇଲେ, ଯେତେବେଳେ ଇଚ୍ଛା ହେଲା ସେ ଖାଇଲେ। କଥାଟା ବୁଝିପାରୁଛନ୍ତି ତ? କିନ୍ତୁ ଆମେ ସେ ଜିନିଷଟା କଣ୍ଟ୍ରୋଲ କରିପାରୁନୁ। ଆମ ଶରୀର ଉପରେ ଅହଙ୍କାର ଭାବ ହେଇଯାଇଛି। ଆମ ଶରୀରକୁ ଆମକୁ ଚଲେଇବାକୁ ଜାଣିଛୁ। ପ୍ରକୃତି ବନେଇଛି, ଆମକୁ ମାରିପାରିବ, ବଞ୍ଚେଇ ପାରିବ, ସବୁ କିଛି କରିପାରିବ, ଖାଇବାକୁ ଦେଇପାରିବ। ମେନ୍ କଥା ହେଲା କ'ଣ ହେଇଥିଲା? ଯେତେବେଳେ ମୁଁ ଜାଗ୍ରତ ହେଇଯାଏ ନା, ବୁଝିପାରୁଛୁ ତ, ସେତେବେଳେ ଅହଙ୍କାର ପୈଦା ହେଇଥାଏ। ଅହଙ୍କାରଟା ଆଜ୍ଞା ସତ୍ୟ ନୁହେଁ। ବୁଝିପାରୁଛୁ ତ? ଅହଙ୍କାର ମଧ୍ୟ ମିଥ୍ୟା ନୁହେଁ। ଅହଙ୍କାର ଜାଣିବାକୁ ହେଲେ କ'ଣ କରାଯିବ? ସୂକ୍ଷ୍ମ ଶରୀରକୁ ଦେଖିବାକୁ ପଡ଼ିବ। ଭିତର ଶରୀରରେ ଅହଙ୍କାରକୁ ଆଜ୍ଞା ଜାଣିପାରିବେ।